ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି। ନାଣ୍ଡୁ ପ୍ରେମରେ ପୁରା ସୋନାଲି ବାୟା ହେଇଯାଇଛି କି? ନିଶ୍ଚିତ ଆଜ୍ଞା, ବାୟା ହେଇଯାଇଛି। ନା, ଆପଣଙ୍କ ପାଖରେ କିଛି ତଥ୍ୟ ଅଛି କି, କିଛି ପ୍ରେମ କଲାର ଭିଜୁଆଲ? କାଲିଚନ୍ଦ୍ରପୁର ପାଖାପାଖି ଗୋଟେ ହୋଟେଲ ଅଛି, ସେଇଠି ରୁହନ୍ତି। ତ ହେ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜି ଯାତ୍ରା ବାଟରେ ମାନେ ମୋବାଇଲ ଯେତେବେଳେ କାଢ଼ିଲାକୁ ସେ ସୋନାଲି, ସୋନାଲି, ସୋନାଲି। ସେ ସୋନାଲି କିଏ, ଚାଲନ୍ତୁ ଜାଣିବା। ତ ସେ ମୋର ସ୍ୱାମୀ ହେଲେ କେମିତି, ମୁଁ ତାଙ୍କ ସ୍ତ୍ରୀ ହେଲି କେମିତି? 12 ବର୍ଷ ପରେ ସେ ଆସୁଛନ୍ତି, ସେତେବେଳେ କହିଲେନି ଯେ ମୁଁ ତାଙ୍କ ସ୍ତ୍ରୀ। ଆରେ, ସିଏ କେମିତି କହିବେ? ତମେ ପରା ପଲଙ୍କ ସେବାରେ ଥିଲ, 12 ବର୍ଷ ହେଇଗଲା, ଆଉ ସେ କେମିତି କହିବେ? ହାଁ, ବା ବା ବା, ମାନେ ତମକୁ ସେ ସ୍ତ୍ରୀ କହିଦେଲା, ତମ ଇଜ୍ଜତ ପଳେଇଗଲା ସୋସିଆଲ ମିଡିଆରେ। ଏଠି ପରା ଲୋକ କହିଲେନି ମାଣ୍ଡୁ ବନ୍ଧା ପଡିଛି ନାଣ୍ଡୁ ହାତରେ। ମୁଁ ଛୋଟ ଛୁଆଟା, ମୁଁ କଣ କରିପାରିବି? ଭୁଲନ୍ତୁ ନାହିଁ କଳାପ୍ରେମୀ ଦର୍ଶକ ବନ୍ଧୁ, ଏ ବର୍ଷର ସୁପରହିଟ୍ ଚାଞ୍ଚଳିକ ସୃଷ୍ଟି କରିଥିବା ନୂଆ ନାଟକ ସୋନାଲି ପଡ଼ିଲା ନାଣ୍ଡୁ ପ୍ରେମରେ। ତୁଳସୀ ଗଣନାଟ୍ୟର ହିଟ୍, ସୁପରହିଟ୍ କରିଥିବା ନାଟକ ସୋନାଲି ପଡ଼ିଲା ନାଣ୍ଡୁ ପ୍ରେମରେ। ଆଜି ଯଦି ତମେ ମାର ମହତ୍ଵ ବୁଝିଥାନ୍ତ, ତମ ଛୁଆକୁ ଛାଡ଼ି କେବେ ଯାଇନଥାନ୍ତ, ଅଲଗା ପୁରୁଷ ସହିତ ରହିନଥାନ୍ତ, ବୁଝିଲ? ଯେତେ କଷ୍ଟ ହେଲେ ବି ତମ ଛୁଆକୁ ନେଇକି ଯାଇଥାନ୍ତ। ତମେ ମାର ମହତ୍ଵ ଜାଣିନା, ମାର ଶବ୍ଦ ହିଁ କ'ଣ ତମେ ବୁଝିନା। ବାସ୍ ଜାଣିଛ ଏତିକ, ତମ ସଉକ, ତମ ସଉକ ପୁରା କରିବ, ତମେ ଖୁସିରେ ରହିବ। ମୁଁ ବି ତତେ ଆକ୍ଟର ହିସାବରେ ବହୁତ ଭଲ ପାଇବା ଦଉଥିନି, ବହୁତ ତୋ ସହିତ ମୁଁ ରିଲ୍ସ କରିଛି, ବୁଝିଲୁ? ତତେ ବହୁତ ଭଲ ପାଇବା ଦଉଥିଲି। ଆଉ ତୋ ପଛରେ ଏତେ କାର୍ଯ୍ୟକଳାପ ରଖିଛୁ ତୁ, ମାନେ ତତେ କ'ଣ ଛି କହିବାକୁ ମୋତେ ଖରାପ ଲାଗୁଛି, ବୁଝିଲୁ? ସୁଧୁରି ଯା। ଆରେ, ମା ତାକୁ କୁହାଯାଏ। ଗୋଟେ ଅନ୍ଧୁଣୀ ମା ଦେଖ, ତା ପୁଅ ଚାଲିଗଲା ବୋଲି ମାନେ ପ୍ରଶାସନକୁ କେମିତି ହଲେଇ ଦେଲା। ନିଜ ପୁଅ ପାଇଁ ପୁରା ସରକାର କଳକୁ ହଲାଇ ଦେଇଥିବା ବେଳେ ଆଉ ଗୋଟିଏ ମା ନିଜ ଜୀବନକୁ ବିଳାସ ବ୍ୟସନରେ କଟାଇବା ପାଇଁ 10 ବର୍ଷ ହେଲା ପୁଅକୁ ଛାଡି ଯାତ୍ରା ପାଟିରେ। ଦୃଷ୍ଟିବାଧିତ ଜୟନ୍ତୀ ମଲ୍ଲିକଙ୍କ ପୁଅ କେଶବଙ୍କ ଅପହରଣ ବେଶ୍ ଚର୍ଚ୍ଚାରେ। ଭୁବନେଶ୍ୱରର ରାମ ମନ୍ଦିର ସମ୍ମୁଖରୁ କେଶବକୁ ତା ମା କୋଳରୁ ଅପହରଣ କରିନେଇଥିଲେ ଅଭିଯୁକ୍ତ କେଦାର ସେନ। ପୁଅ ଅପହରଣ ହେବା ଦିନଠାରୁ ତାଙ୍କ ଆଖିରୁ ଶୁଖୁନଥିଲା ଲୁହ। ପୋଲିସରେ ଲିଖିତ ଅଭିଯୋଗ କରି ଅପେକ୍ଷା କରି ରହିଥିଲେ, କେବେ ଫେରିବ କେଶବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ହସ୍ତକ୍ଷେପ ପରେ ପୋଲିସର ସ୍ୱତନ୍ତ୍ର ଟିମ୍ 3 ଦିନ ଭିତରେ ଅଭିଯୁକ୍ତ କେଦାର ସେନ ଓ ଝେଲମରାଣୀଙ୍କ ପାଖରେ ପହଞ୍ଚି କେଶବକୁ ଉଦ୍ଧାର କରି ଜୟନ୍ତୀଙ୍କୁ ଟେକି ଦେଇ ତମେ 2 ବର୍ଷର ପିଲାକୁ ଛାଡ଼ିକି ତମେ ଯାଇକି ଯାତ୍ରା ପାଟିରେ ଅଛ। ତମେ ମାର ମହତ୍ଵ ଜାଣିନା, ତମେ ମାର ମହତ୍ଵ ଜାଣିନା। ତମେ ତମର ସଉକ ପୁରା କରିବ ବୋଲି ତମ ଛୁଆକୁ ତମେ ଛାଡ଼ି ବଡ଼ ଭୁଲ ହେଇଗଲା, ମୁଁ ତାକୁ ଯାତ୍ରାରେ ଛାଡ଼ିକି ଆଜି ମୁଁ ବହୁତ ଅନୁତାପ କରୁଛି। अच्छा, ठीक है। ଯୋଉଠି ଅଛି ଭଲରେ ଥାଉ। ମୁଁ ସେ ଲାଇଫ୍ ଆଉ ଫେରିବାକୁ ଚାହୁଁନି। ମୁଁ ତା ସହିତ କୌଣସି ରିଲେସନରେ ନାହିଁ କି ମୁଁ ତା ପାଖକୁ ଫେରିବାକୁ ବି ଚାହୁଁନି। ମୋ ବାଟରେ ମତେ ରହିବାକୁ ଦିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବନି। ତ ରହୁଛି, ଜୟ ଜଗନ୍ନାଥ।